ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାରୀ ସଶକ୍ତିକରଣ ନେଇ ଆତ୍ମସୁରକ୍ଷା ତାଲିମ ଶିବିର ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ଓଡ଼ିଆ ବିଭାଗର ବରିଷ୍ଠ ପ୍ରାଧ୍ୟାପିକା ତଥା ବିଭାଗ ମୁଖ୍ୟା ଡକ୍ଟର ସ୍ମିତାରାଣୀ ପଣ୍ଡା ମଞ୍ଚାସୀନ ଥିଲେ। ସଂଯୋଜିକା ସୁଶ୍ରୀ ମିନତୀ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିପାଦନ କରିଥିଲେ। ଯୁକ୍ତ 3 ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ତାଲିମ ଶିବିରଟି ଚଳିତ ମାସର 2 ତାରିଖରୁ ଆରମ୍ଭ ହୋଇ 30/3/2024 ମଧ୍ୟରେ ସମାପ୍ତ ହେବାର ସୂଚନା କଲେଜ ଅଧ୍ୟକ୍ଷ ଦେଇଛନ୍ତି। ଆଜିର ଏ ସମାଜରେ ଦୈନିକ ନାରୀମାନଙ୍କ ପ୍ରତି ହେଉଥିବା ବେଳେ ଯୌନ ଉତ୍ପୀଡ଼ନ ପରି ଅନେକ ଖରାପ ବ୍ୟବହାର, ଏପରିକି ଏସିଡ୍ ଫିଙ୍ଗିବା, ଅସଦାଚରଣ କାର୍ଯ୍ୟକଳାପରୁ ବର୍ତ୍ତିବା ପାଇଁ ଏହା ଏକ ସରକାରଙ୍କ ଅଭିନବ ଆୟୋଜନ ବୋଲି ମଞ୍ଚାସୀନ ଅତିଥିମାନେ କହିବା ସହ ସମାଜର ସମସ୍ତ କ୍ଷେତ୍ରରେ ନାରୀମାନଙ୍କ ପ୍ରମୁଖ ଭୂମିକା ରହିବା ଆବଶ୍ୟକ ବୋଲି ମତ ରଖିଥିଲେ। ଉପସ୍ଥିତ ବୁଦ୍ଧି ହିଁ ଆତ୍ମସୁରକ୍ଷାର ମୂଳମନ୍ତ୍ର ବୋଲି ଅତିଥିମାନେ ଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଆତ୍ମସୁରକ୍ଷା ତାଲିମ ନାରୀମାନଙ୍କ ପାଇଁ ରକ୍ଷା କବଚ କହିଛନ୍ତି ସମ୍ମାନିତ ଅତିଥି। ସେହିପରି ଆତ୍ମସୁରକ୍ଷା ନାରୀ ସଶକ୍ତିକରଣର ଏକ ଅଂଶ ବିଶେଷ ମୁଖ୍ୟ ବକ୍ତା ମତ ରଖିଛନ୍ତି। ଉପସ୍ଥିତ ବୁଦ୍ଧି ହିଁ ଆତ୍ମସୁରକ୍ଷାର ମୂଳମନ୍ତ୍ର କହିଛନ୍ତି ମୁଖ୍ୟ ଅତିଥି। ଆତ୍ମସୁରକ୍ଷା କୌଶଳର ସଦବିନିଯୋଗ ହିଁ ଆତ୍ମସୁରକ୍ଷା ତାଲିମର ସାର୍ଥକତା ଅଧ୍ୟକ୍ଷ କହିଛନ୍ତି। ମାଷ୍ଟର ଟ୍ରେନର ପ୍ରାକ୍ତନ ଛାତ୍ରୀ ଦ୍ୱୟ ସୁଶ୍ରୀ ଶିବାନୀ ମହାରଣା ଏବଂ ଲିଜାରାଣୀ ପାତ୍ରଙ୍କ ଦ୍ୱାରା ଆତ୍ମସୁରକ୍ଷା ତାଲିମର କେତେକ ନିଶ୍ଚକ କୌଶଳ ପରିବେଷଣ କରାଯାଇଥିଲା। ଆତ୍ମସୁରକ୍ଷା କ୍ଲବର ଅଧ୍ୟାପିକା ଶୈଲ କୁମାରୀ ଝା, ରେଶ୍ମା ପାତ୍ର, ଡକ୍ଟର ଜନିତ ସଭା ଓ କୁନିକା ଦାସ ତାଲିମ ଶିବିରର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ସହଯୋଗ କରିଥିଲେ। ପରିଶେଷରେ ସଂଯୋଜିକା ଅଧ୍ୟାପିକା ସୁଶ୍ରୀ ରଶ୍ମିପ୍ରିୟା କାଲୋ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।